ସ୍ୱାଗତ କରୁଛି ଆମ ପଡକାଷ୍ଟ ଫ୍ରି ଟକ୍, ଚାଲ କଥା ହେବାକୁ। ଆମ ଗହଣରେ ଅଛନ୍ତି ଆଉ ଜଣେ ଅତିଥି, ଆମ ବିଦ୍ୟାଳୟର ଛାତ୍ରୀ ନନ୍ଦିନୀ ପିରପାକା। ନନ୍ଦିନୀ ଦିଦି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ଶ୍ରେୟା। ଆପଣଙ୍କ ବାପା ମାଙ୍କର ଦେହାନ୍ତ କେବେ ଘଟିଥିଲା ଦିଦି? ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପାଠ ପଢ଼ୁଥିଲି, ସେତେବେଳେ ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସେଥିଯୋଗୁଁ ଗୁଣପୁର ମେଡ଼ିକାଲରେ ଜଏନ୍ କରିବାରୁ ସେଠି ନ କମିବାରୁ ବ୍ରହ୍ମପୁର ମେଡ଼ିକାଲରେ ନିଆ ହେଇଥିଲା। ହେଲେ ସେଠି ବି ନ କମିବାରୁ 2 ଦିନ ହେଲା ପରେ ବ୍ରହ୍ମପୁର ମେଡ଼ିକାଲକୁ ନେଇକରି ସେଠି ମାଆଙ୍କେ ମୃତ୍ୟୁ କରିଲେ। ଆପଣଙ୍କ ବାପାଙ୍କର? ମୋ ବାପାଙ୍କ ଦେହ ମୁଁ ସେଭେନ୍ଥ ପଢ଼ିଲା ବର୍ଷ, ମାଆଙ୍କେ ମରିକି ଗୋଟେ ବର୍ଷ ହେଲା। ତାପରେ ବାପାଙ୍କୁ ବାତ ହେଇଥିଲା। ବାତରେ ପଡ଼ିକରି ଗୋଡ଼ ହାତ ଆସୁନଥିଲା। ମୁଁ ମୋ ସ୍କୁଲକୁ ନ ଯାଇକରି ମୋ ବାପାଙ୍କ ସେବା କରିବାର, ତାପରେ ବାପାଙ୍କେ ନ କମିବାରୁ ଡେଥ୍ ହେଇଗଲା ବାପାଙ୍କେ ମଧ୍ୟ। ଆପଣଙ୍କ ପରିବାର ସଦସ୍ୟ ବର୍ତ୍ତମାନ କେତେ ଜଣ ଅଛନ୍ତି ଦିଦି? ମୁଁ, ମୋ ଭାଇନା ଏବଂ ଅଜା ଆଉ ମାଆଙ୍କେ ଅଛୁ। ଆପଣଙ୍କ ଭାଇ କେତେ କ୍ଲାସରେ ପଢ଼ନ୍ତି? ଆମ ଭାଇ ଗୁମଡ଼ା କଲେଜ ପ୍ଲସ୍ ଟୁରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି ଏବଂ ବାପା ମା ଚାଲିଗଲା ପରେ କିପରି ରହୁଛନ୍ତି? ମୁଁ ମୋ ମାମୁଁ ଘରେ ରହୁଛି। ମୋ ବଡ଼ ଭାଇ ବି ଥିଲା, ହେଲେ ବଡ଼ ଭାଇ ଖରା ଛୁଟିରେ ଡେଥ୍ ହେଇଗଲେ। ଆଉ ମୁଁ ଏବେ ମୋ ମାମୁଁ ଘରେ ରହୁଛି। ଯେମିତି ମୁଁ ବଡ଼ ହେଇକରି ମୋ ମାମୁଁ ମାଇଁଙ୍କର ନାମ ରଖିବି, ତାଙ୍କେ ଏତେ ଦୂରରେ ଜଏନ୍ କରିଛନ୍ତି। ଆଚ୍ଛା, ତାହେଲେ ଆପଣ ବଡ଼ ହେଇକି କ'ଣ ହେବା ପାଇଁ ଚାହୁଁଛନ୍ତି ଭଲ ପାଠ ପଢ଼ିକି? ମୁଁ ଭଲ ପାଠ ପଢ଼ିକି ଭବିଷ୍ୟତରେ ଜଣେ ଟିଚର୍ ହେଇକରି ମୋ ମାମୁଁ ମାଇଁଙ୍କର ନାମ ରଖିବା ପାଇଁ ଚାହୁଁଛି। ଆପଣ ଆପଣଙ୍କ ବାପା ମା ଭାଇକୁ ହରାଇଲା ପରେ ମଧ୍ୟ ଆପଣ ପାଠ ପଢ଼ାରେ କିପରି ଏତେ ଷ୍ଟ୍ରଙ୍ଗ ହେଇପାରୁଛନ୍ତି? ଆମ ମାମୁଁ ମାଇଁ ଅଛନ୍ତି ବୋଲେ ମୁଁ ଏତିକି ଷ୍ଟ୍ରଙ୍ଗରେ ଅଛି। ଆଉ ମୋ ମାମୁଁଙ୍କୁ ଚାରିଟା ଝିଅ, ହେଲେ ଜଣେ ଭୁବନେଶ୍ୱରରେ ପଢ଼ୁଛି ଆଉ ଦୁଇ ଜଣ ପିଲାମୁଣ୍ଡା, ତାପରେ ଜଣେ ଗାଁରେ ପଢ଼ୁଛି। ତାଙ୍କେ କା ମୋ ମା ବାପାଙ୍କେ ଡେଥ୍ ହେଲା ପରେ, ହେଲେ ମୁଁ ତାଙ୍କ ଭବିଷ୍ୟତରେ ମୁଁ ତାଙ୍କ ନାମ ରଖିବା ପାଇଁ ଚାହୁଁଛି। ଆଚ୍ଛା, ତାହେଲେ ଏତେ ସୁବିଧା ଥାଇ କରିବି ପାଠ ପଢ଼ୁନଥିବା ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଯେତେବେଳେ ଆଜିକାଲି ସମୟ କାହାକୁ ଜଗିବନି, କେତେବେଳେ ସମୟ କେମିତି କହିପାରିବାର ନାହିଁ। ତେଣୁ ସମୟକୁ ଆମେ ଭଲ ଭାବରେ ବିନିଯୋଗ କରିବା ଉଚିତ। ଆମେ କଥା ହେଉଥିଲେ ବା ଶୁଣୁଥିଲେ ନନ୍ଦିନୀ ଦିଦିଙ୍କର ସଂଘର୍ଷର କାହାଣୀ। ଆମେ ଚାହୁଁଛୁ କି ଯେ ନନ୍ଦିନୀ ଦିଦି ସଫଳ ହୁଅନ୍ତୁ। ଏଠି ରଖୁଛୁ ଆମ ପଡକାଷ୍ଟ ପ୍ରି ଟକ୍କୁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।